କେସ୍ରେ ଚାରିଜଣ ଦୋଷୀଙ୍କ ପାଇଁ ଲଢ଼ୁଥିବା ଓକିଲ ଯିଏ ଏପି ସିଂ ରହିଛନ୍ତି, ସେ ବହୁତ ପ୍ରକାର ଆରୋପ ଲଗାଇଛନ୍ତି ନିର୍ଭୟା ମାଆଙ୍କ ବିରୁଦ୍ଧରେ। କ'ଣ କ'ଣ କହିଛନ୍ତି ମୁଁ ସେହି ବିଷୟରେ ଆସନ୍ତୁ କହିବି। ଚାରିଜଣ ଦୋଷୀ ମଧ୍ୟରୁ ପବନ ଯିଏ ରହିଛି, ଅଲରେଡ଼ି ପବନର କେସ୍କୁ ଛାଡ଼ି ଦେଇଛନ୍ତି, ଏପି ସିଂ ଯିଏ ଛାଡ଼ି ଦେଇଛନ୍ତି, କିନ୍ତୁ ନିର୍ଭୟାଙ୍କ ମାଆଙ୍କୁ ନେଇକି ସେ ବଡ଼ ପ୍ରଶ୍ନ କରିଛନ୍ତି। ତାଙ୍କ କହିବା କଥା ଯେ ଆଜିକୁ 8 ବର୍ଷ ହୋଇଗଲାଣି, ଚାରିଜଣ ଦୋଷୀ ଅଲରେଡ଼ି ତାଙ୍କର ସଜା କାଟିସାରିଲେଣି, ନିର୍ଭୟାଙ୍କ ମାଆଙ୍କୁ ବି ମଧ୍ୟ ନିର୍ଭୟା ଫଣ୍ଡ ତରଫରୁ କୋଟି କୋଟି ଟଙ୍କା ମିଳିସାରିଛି, ତ ପୁଣି କାହିଁକି ସେ ଚାହୁଁଛନ୍ତି ସେ ଚାରିଜଣଙ୍କୁ ଫାଶୀ ଦେବା ପାଇଁ? କେବେ ଦେଖିଛନ୍ତି ସେ ଚାରିଜଣଙ୍କର ଫ୍ୟାମିଲିର ଅବସ୍ଥା କ'ଣ ରହିଛି? ତାଙ୍କ ଫ୍ୟାମିଲି ଯିଏ ନିର୍ଭୟା ମାଆ ଯିଏ ନିଜେ ରହିଛନ୍ତି, ତାଙ୍କ ଫ୍ୟାମିଲିକି ଦେଖନ୍ତୁ, ଆଉ ଚାରିଜଣଙ୍କ ଫ୍ୟାମିଲିକି ଦେଖନ୍ତୁ। ଦେଖିଲେ ଆଖିରୁ ଲୁହ ମଧ୍ୟ ଆସିଯିବ, ଖାଇବାକୁ ଗଣ୍ଡେ ପାଉନାହାନ୍ତି। ଖାସ୍ କରି କହିବି ମୁକେଶର କଥା, ମୁକେଶ ତା ମାଆ ମାନେ ଖାଇବାକୁ ଗଣ୍ଡେ ପାଉନାହିଁ, ତାର ସ୍ୱାମୀ ଯିଏ ନାହିଁ, ତାର ପୁଅ ବି ମରିଯାଇଛି, ତ ସେହିଭଳି ବି ବିନୟର କେସ୍ ବି ରହିଛି, ଅକ୍ଷୟରେ ତା ସ୍ତ୍ରୀ କେସ୍ ରହିଛି, ଛୋଟ ପିଲାଟିଏ ମଧ୍ୟ ରହିଛି, ତ କୋଟି କୋଟି ଟଙ୍କା ପାଇସାରିଲା ପରେ କ'ଣ ନିର୍ଭୟା ମାଆ ଚାହୁଁଛନ୍ତି ଆଉ କିଛି କୋଟି ଟଙ୍କା ତାଙ୍କୁ ମିଳିଯାଉ? ମିଳିଗଲେ ସିଏ ଫାଶୀରୁ ମାନେ ବଞ୍ଚିତ ହୋଇଯିବ, ଆଉ ଫାଶୀ ଦେବା ପାଇଁ କହିବେନି, ତ ଏମିତି କିଛି ଆରୋପ ଲଗାଇଛନ୍ତି ନିର୍ଭୟାଙ୍କ ମାଆଙ୍କ ବିରୁଦ୍ଧରେ ଏପି ସିଂ। ଯଦି ପ୍ରକୃତରେ ନିର୍ଭୟାଙ୍କ ମାଆ ଚାହୁଁଛନ୍ତି କି ନାଇଁ ମୋ ଝିଅକୁ ନ୍ୟାୟ ମିଳୁ, ତାହେଲେ କାହିଁକି ସେ କୋଟି କୋଟି ଟଙ୍କା ନେଲେ ବୋଲି ଏପି ସିଂ କହିବା କଥା ଯାହା ରହିଛି, ତ ସେ କହୁଛନ୍ତି ଯଦି ପ୍ରକୃତ ମାଆ ଯଦି ଚାହିଁବ ନ୍ୟାୟ ମୋ ଝିଅକୁ ମିଳୁ, ସେ କେବେ ବି କୋଟି କୋଟି ଟଙ୍କା ନେଇନଥାନ୍ତା, ତ ପ୍ରଥମେ କହିଥାନ୍ତା ନାଇଁ ମୋ ଝିଅକୁ ଆଗେ ନ୍ୟାୟ ମିଳୁ, ଫାଶୀ ମିଳୁ, ତାପରେ ମୁଁ ଟଙ୍କାଟେ ନେବି ସରକାର ପାଖରୁ, ତ କାହିଁକି ପ୍ରଥମେ ସେ ପଇସା ନେଲେ, ପୁଣି ଏବେ ବି ସେ ପଇସା ନେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ସେ ଏସବୁ ପ୍ରକାର ନାଟକ ବା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ସେ କହିଛନ୍ତି। କିନ୍ତୁ ଏପି ସିଂର ଏଇ କଥା କେତେ ଦୂର ଠିକ୍, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। କିନ୍ତୁ ଏପି ସିଂର କହିବା କଥା ନିର୍ଭୟା ମାଆଙ୍କୁ କେବଳ ପଇସା ଦରକାର, କାରଣ ପଇସା ନେଲେ ସେ ଫାଶୀ ବନ୍ଦ କରିଦେଇପାରିବେ, କିନ୍ତୁ ଏପଟେ ଗୋଟେ ପଟେ ଦେଖନ୍ତୁ ଏଇଟା ଯେଉଁ ଏପି ସିଂ କହିଛନ୍ତି କେତେ ଦୂର ଠିକ୍, କାରଣ ନିର୍ଭୟାଙ୍କ ମାଆ 8 ବର୍ଷ ତଳେ ତାଙ୍କ ଝିଅଙ୍କ ସହିତ ଯାହା ଘଟିଥିଲା ସେ ଆଜି ପର୍ଯ୍ୟନ୍ତ ବି ଭୁଲି ପାରିନାହାନ୍ତି। ସେଦିନ ରାତିକୁ ଆଉ ସେଦିନ ଯେଉଁ ହସ୍ପିଟାଲରେ 11 ଦିନ ରହିଥିଲେ ତାଙ୍କ ଝିଅ, ତ ସେ କଥାକୁ କେବେ ବି ତାଙ୍କ ମାଆ ଭୁଲି ପାରିନାହାନ୍ତି, ଆଉ ତାଙ୍କ ଝିଅକୁ ବି ସେ ସେଇଦିନ କଥା ଦେଇଥିଲେ କି ଯେଉଁ 4 ଜଣ ଦୋଷୀ ଅଛନ୍ତି ସିଏ ତାଙ୍କୁ ନିଶ୍ଚିତ ଦଣ୍ଡ ଦେବେ ଆଉ ତା ଆତ୍ମାକୁ ଶାନ୍ତି ଦେବେ। ଗୋଟେ ମାଆର ହୃଦୟ ବହୁତ କାନ୍ଦୁଛି ଆଜି ପର୍ଯ୍ୟନ୍ତ, ସେଇଟା କେବେ ବି ଏପି ସିଂ ବୁଝିପାରିବେନି, କାରଣ ମା ହୃଦୟ ମାଆକୁ ହିଁ ଜଣାଥିବ ନିଶ୍ଚିତ ଭାବରେ, ତେଣୁ ଏପି ସିଂ ଏହାର ଫିଲିଙ୍ଗସ୍ ନେଇପାରିବେନି। ତେଣୁ ଆପଣଙ୍କ ମତରେ ଏସବୁ କଥାରେ କ'ଣ କମେଣ୍ଟ ରହିଛି ବା କ'ଣ ଫିଲିଙ୍ଗସ୍ ରହିଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆମ ଚ୍ୟାନେଲକୁ ଏଇଭଳିଆ କରେଣ୍ଟ ନ୍ୟୁଜ୍ ଜାଣିବା ପାଇଁ ଆପଣ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛି, ନମସ୍କାର।